ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ କରୋନାର ନୂଆ ଭାରିଆଣ୍ଟ JN1 ଚିହ୍ନଟ ଆକ୍ରାନ୍ତ ଭୁବନେଶ୍ୱରରେ ହୋଇଥିବା ସୂଚନା ରହିଛି ହୋମ୍ ଆଇସୋଲେସନରେ ଥିଲେ ଏବେ ସୁସ୍ଥ ଅଛନ୍ତି ଗତ 24 ଘଣ୍ଟାରେ ଆଉ ଜଣେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ଏହି ସୂଚନା ରହିଛି ଏ ଭୁବନେଶ୍ୱରରେ ନୂଆ ଭାରିଆଣ୍ଟର ସଂକ୍ରମିତ ଚିହ୍ନଟ ହୋଇଛନ୍ତି ତେବେ ସେ ହୋମ୍ ଆଇସୋଲେସନରେ ରହିଥିଲେ ଏବେ ସେ ସୁସ୍ଥ ହେଉଛନ୍ତି ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ ସମ୍ପର୍କରେ ସୂଚନା ରହୁଛି JN1 ଭାରିଆଣ୍ଟରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ ଭାରିଆଣ୍ଟରେ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି ତେବେ ହୋମ୍ ଆଇସୋଲେସନରେ ସେ ଥିଲେ ଏବେ ସୁସ୍ଥ ଥିବା ମଧ୍ୟ ସୂଚନା ରହୁଛି ଧୀରେ ଧୀରେ ସୁସ୍ଥ ହୋଇଛନ୍ତି 24 ଘଣ୍ଟାରେ ଆଉ ଜଣେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଯେ ଏହି ନୂଆ ଭାରିଆଣ୍ଟ ଯାହା କରୋନାର JN1 ତାହା ଓଡ଼ିଶାରେ ଚିହ୍ନଟ ହୋଇଛି ଏହି ନୂଆ ଭାରିଆଣ୍ଟରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରର ସେ ଜଣାପଡ଼ିଛନ୍ତି ତେବେ ହୋମ୍ ଆଇସୋଲେସନରେ ରହିଥିଲେ ଯେତେବେଳେ ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା ଅନୁସାରେ ଆମର 2ଟି ପଜିଟିଭ୍ ହୋଇଛି ଗୋଟିଏ ହେଲା ଯେ କେରଳରୁ ଆସିଥିଲେ ତାଙ୍କର ପଜିଟିଭ୍ ହୋଇଛି ସେ ହୋମ୍ ଟ୍ରିଟମେଣ୍ଟରେ ଥିଲେ ବର୍ତ୍ତମାନ ସିମ୍ପଟମ୍ସ ଫ୍ରି ଅଛନ୍ତି କିଛି ଅସୁବିଧା ନାହିଁ ଆଉ ଜଣେ କିମ୍ସରେ ଆଡ଼ମିସନ୍ ହୋଇଥିଲେ ଭଲ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ତାଙ୍କର ବି ପଜିଟିଭ୍ ବାହାରିଛି ଯେଉଁ ଟୋଟାଲ୍ ଆମର ICMR ନୋଟିଫାଇ କରିଛି ଯେ ଆମର 2ଟି JN1 ପଜିଟିଭ୍ ଜଣେ ସୁନ୍ଦରଗଡ଼ର ଯେଉଁଟା ପ୍ରଥମେ କେରଳରୁ ଆସିଥିଲେ ତାଙ୍କର ସେଇଟା ସୁନ୍ଦରଗଡ଼ର ଆଉ ଯେଉଁଟା ଅଛନ୍ତି ବର୍ତ୍ତମାନ ଏଠି ଆଡ଼ମିସନ୍ ହୋଇକରି ଅଛନ୍ତି କିମ୍ସ ହସ୍ପିଟାଲ ଆଡ଼ମିସନ୍ ହୋଇକରି ଅଛନ୍ତି